ଆପଣଙ୍କ ପାଖରେ ଯଦି କୌଣସି LIC ପଲିସି ଅଛି ତେବେ ନିଶ୍ଚୟ କରନ୍ତୁ ଏହି କାମ, ନଚେତ୍ ମିଳିବ ନାହିଁ ଟଙ୍କା। ଏବେ LIC କୁ ଆଧାର କାର୍ଡ ସହ ଲିଙ୍କ କରିବା ବାଧ୍ୟତାମୂଳକ ହୋଇଯାଇଛି। ଯଦି LIC ପକ୍ଷରୁ ଆପଣଙ୍କୁ ଆପଣଙ୍କର ଟଙ୍କା ଫେରିବାକୁ ଅଛି କିମ୍ବା ଆପଣଙ୍କ ପଲିସି ମ୍ୟାଚୁର ହୋଇଯାଇଛି, ତେବେ ଟଙ୍କା ସେହି ଅବସ୍ଥାରେ ମିଳିବ ଯେବେ ଆପଣଙ୍କର ନିଜର ପଲିସିକୁ ଆଧାର ଏବଂ ପାନ୍ କାର୍ଡ ସହ ଲିଙ୍କ କରିବେ। ଏହି କାମକୁ ଅନଲାଇନ୍ ଏବଂ ଅଫଲାଇନ୍ କରାଯାଇପାରିବ। ଅନଲାଇନ୍ ପ୍ରକ୍ରିୟା ପାଇଁ ଆପଣଙ୍କୁ ଆଧାର ଏବଂ ପାନ୍ କାର୍ଡ ନମ୍ବର ସହିତ ଇମେଲ୍ ID ପଠାଇବାର ଆବଶ୍ୟକତା ରହିଛି। LIC ଆଧାର ସହ ଲିଙ୍କ କରିବା ସମୟରେ ଏହି ଜିନିଷ ରହିଛି ଆବଶ୍ୟକତା। ଆଧାର କାର୍ଡ ନମ୍ବର, ଆଧାର କାର୍ଡରେ ଲେଖାଯାଇଥିବା ନାମ, ଆଧାର କାର୍ଡରେ ଲେଖାଯାଇଥିବା ପିତାଙ୍କ ନାମ, ଆଧାର କାର୍ଡରେ ଲେଖାଯାଇଥିବା ଜନ୍ମ ତାରିଖ, ଇମେଲ୍ ID, ପାନ୍ କାର୍ଡ ନମ୍ବର, ମୋବାଇଲ ନମ୍ବର, LIC ପଲିସି ନମ୍ବର। ଅନଲାଇନ୍ ପ୍ରକ୍ରିୟା। ସର୍ବପ୍ରଥମେ LIC ଅଫିସିଆଲ ୱେବସାଇଟକୁ www.licindia.in କୁ ଯାଆନ୍ତୁ। ଏଠାରେ ଆପଣଙ୍କୁ ଲିଙ୍କ ଆଧାର ଆଣ୍ଡ ପାନ୍ ଟୁ ପଲିସିର ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ଏହା ଉପରେ କ୍ଲିକ୍ କରିବା ପରେ ଏବେ ଆପଣଙ୍କ ସାମ୍ନାରେ ଫର୍ମ ଖୋଲିଯିବ, ଯେଉଁଥିରେ ଆଧାର କାର୍ଡ ନମ୍ବର, ପିତାଙ୍କ ନାମ, ଜନ୍ମ ତାରିଖ, ଇମେଲ୍ ID, ପାନ୍ କାର୍ଡ ନମ୍ବର, ମୋବାଇଲ ନମ୍ବର ଏବଂ LIC ପଲିସି ନମ୍ବର ଲେଖିବାକୁ ପଡ଼ିବ। ଯଦି ପଲିସି ଅଧିକ ରହିଛି ତେବେ ଆଡ଼ ପଲିସି ଉପରେ କ୍ଲିକ୍ କରିକି ଆଗକୁ ଯାଆନ୍ତୁ। ଏହି ଆଡ଼ ପଲିସି ଉପରେ କ୍ଲିକ୍ କରିବା ପରେ ଆପଣ ଆପଣଙ୍କ ପାନ୍ କାର୍ଡ, ଆଧାର କାର୍ଡ, ନେମ୍ ଅଫ୍ ଦ ଫାଦର, ଡେଟ୍ ଅଫ୍ ବାର୍ଥ ଦେଇ ଆପଣ ଏହାକୁ ଆକ୍ଟିଭ କରିପାରିବେ।